हेलो फ्रेंड्स ये मो शेरू मो मो घर परिवार जने सदस्य ये सब बेले पशु नुहे तो ता मनुष्य बहुत बुद्धिमान आउ जी आसिले किंतु ताको आपण ता विषय जानला बहुत आश्चर्य हेबे ये कुकुर हेले किंतु मनुष्यठू कारण बहुत आमे जो दिन आमिष आमे खाऊ जेबे आमिष खाउनु से खाइबो सिए किंतु आमिष भी खाइबनी आमे जो दिन आमे जो दिन न आमिष खाइबो खाइबो से से खाएनी कारण सोमवार ହେଲା गुरुवार ଶନିବାର भी पळुजी गुरुवार ଆଉ ଏଇ ତିନି ବାର ଶନିବାର ସପ୍ତାହରେ ବି ତିନି ବାର ଆମେ ଆମିଷ ଖାଉନୁ ଶନିବାର ଗୁରୁବାର ସେ ହେଇ ତିନି ଆଉ ବାର ବି ସୋମବାରେ ଆମିଷ ଖାଉନି ଆଉ ପାଳନ ଆମ କରୁଛୁ। ପରିବାର ସମସ୍ତଙ୍କୁ ଆମେ ବହୁତ ଥର ଚେଷ୍ଟା କରିଛୁ ତାକୁ ଖାଇବା ପରିବାର ପାଇଁ ଗୋଟେ ରକ୍ଷାକର୍ତ୍ତା କିନ୍ତୁ କହିଲେ ସେ ଚଳେ ଖାଏନି ବହୁତ ବଢିଆ କଥା ଆମେ କହିପାରୁନି କିନ୍ତୁ ମଣିଷଠୁ ବହୁତ ବୁଦ୍ଧିଆ ଆମ ସହିତ ସିଏ ଗୋଟେ ଆମ ଘରର ଆମ ପରିବାରର ସଦସ୍ୟ ହିସାବରେ ରହିଯାଇଛି ବହୁତ ଆମେ ତାକୁ ବହୁତ ଭଲ ପାଉଛୁ ତା ନାଁ ହେଉଛି ସେରୁ ଆଉ ତାକୁ ଆମେ ଛୋଟରୁ ରଖିଛୁ ସେ ଆମ ଘରକୁ କୌଣସି ପ୍ରକାର ବିପଦ ଆମ ଘରକୁ ଯଦି କୌଣସି ପ୍ରକାର ବିପଦ ଆସିଲା ସେ ସଂକେତ ଦେଇ ଦେଉଛି ସାଙ୍ଗେ ସାଙ୍ଗେ ଜଣେଇ ଦେଉଛି ଆମେ ସେଇ ହିସାବରେ ସଜାଗ ରହୁଛୁ ଧନ୍ୟବାଦ ଭାଇମାନେ ଲାଇକ୍ କରିବ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟାକୁ ଟିକେ ସେୟାର କରିକି ସମସ୍ତଙ୍କୁ ଜଣେଇବ ମୋ ପୁଅ ସାନ ପୁଅ ଗୁଗୁଲୁ ସିଏ ତାର ବହୁତ ଯତ୍ନ ନିଏ ତାକୁ ସେ ଦେଖନ୍ତୁ ଗେଲ କରୁଛି କେମିତି ବହୁତ ଗେଲ କରୁଛି ଦେଖ ଭାଇମାନେ ମୋ ପୁଅ ତାକୁ ଗେଲ କରୁଛି ବହୁତ ସ୍ନେହ ଆଉ ସିଏ ଗୋଟେ ଏମିତି ପଶୁ ଆମେ ତାକୁ କେବେ ପଶୁ ବୋଲି ଭାବିନୁ କିନ୍ତୁ ଏବେ ଆମ ପରିବାର ଭିତରେ ଗୋଟେ ସଦସ୍ୟ ଭଳିଆ ଭାବିଛୁ ବହୁତ ବଢ଼ିଆ